ସେମାନେ ତାଙ୍କ ନିଜ ପକେଟରୁ ପଇସା କାଢ଼ିକିରି ସେମାନେ ସଂଗଠନ କରୁଥିଲେ। ବହୁତ ଦିନ ଦଳ ଟଙ୍କା ଦେଇଦିଏନି, ସେମାନେ ଯାହା ଦରକାର ପଡ଼ିବ ଧାନ ଚାଉଳ ବିକ୍ରି କରି ତାଙ୍କ ସାଥୀ ଯଦି ସେମାନେ ଆଜି ସଂଗଠନକୁ ବଞ୍ଚେଇକି ଜିତିଲା ବେଳେ ଆପଣମାନେ ଆ ହାତରେ ତା ହାତରେ ପଇସା ପାଇକି ଟେକିଦେବେ, ତାହେଲେ ଏ ସଂଗଠନ ରହିବାର ଆବଶ୍ୟକ ନାହିଁ। ସମସ୍ତେ ଚିନ୍ତା କରୁଛନ୍ତି ଯଦି ବର୍ଷା ନାଇକୁ ଟିକେଟ୍ ଦିଆଯିବ ଆମେ ଟିକେଟ୍ ନେଇକି ଫେରିବୁ, ନହେଲେ ଗେଟ୍ରେ ତାଳ ପକେଇବୁ, ନହେଲେ ରହିବ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ରହିବାର ଆବଶ୍ୟକ ନାହିଁ। ଆଉ ଶହେଦକୁ କାହାରିକି କୋଉ ରାଜନୈତିକ ବ୍ରିଜକୁ ଆମେ ତାକୁ ଅଟକ ଟିକେଟ୍ ନ ଦେଇ ରାତାରାତି ବିଜେଡିରୁ ଆସିଥିବା ଲୋକଙ୍କୁ ପଇସା ନେଇକରି ତାଙ୍କଠୁ ମୋଟା ଅଙ୍କରେ ଟଙ୍କା ନେଇ ତାକୁ ଟିକେଟ୍ ଦେଇଥିବା କାରଣରୁ ଆଜି ଜୟଦେବରେ ନିଆଁ ଜଳୁଛି। ବିଜେପି କଣ ଟଙ୍କା ନେଇକି ଶୁଣନ୍ତୁ, ଯଦି ନ ଦେଇଛନ୍ତି 30 ବର୍ଷ ଧରି ଶାସନ କରିକି ମାନେ ସେବା କରୁଥିବା ଲୋକଙ୍କୁ ସଂଗଠନ ଲୋକଙ୍କୁ ନ ଦେଇ ରାତାରାତି ଆସିଥିବା ଲୋକଙ୍କୁ କଣ ଦେଲେ? ଏବେ ଯଦି ରାଜ୍ୟ ସଂଗଠନ ଗଲା ସର୍ଭେ କଲେ କଣ ଏବେ ଆପଣମାନେ ଯାଆନ୍ତୁ ଜୟଦେବରେ ଯେ ମୋଦି ପାର୍ଟିକି ପଚାରିଦେବେ ଯେ କିଏ କହିବ ଅରବିନ୍ଦ ଢାଲିକି ଟିକେଟ୍ ଦିଆଯିବ ଆପଣ କହିବେ, କିନ୍ତୁ କୌଣସି ଲୋକ କହୁନାହାନ୍ତି ଅରବିନ୍ଦ ଢାଲିକି ଟିକେଟ୍ ଦେବା କାରଣରୁ ଜୟଦେବ ପୁନର୍ବାର ତଳକୁ ଖସିଗଲା ବୋଲି ଏଇ କଥା ଟିକେଟ୍ ନଦେଲେ କଣ आलोचना ना से भी जानते से चुप हो बस आगामी दिन में सब जगह अपराजिता मैडम को विरोध करा डिल जब कोटी कोटी टंका ढाली पाखे बहुत कड़ा पैसा अच्छी कड़ा पैसा को लेकिन निजे खर्च कर इलेक्शन में खर्च करने मैडम गोटे सुचिंतित यहाँ हूँ योजना जो योजना